କନ୍ଧମାଳର ଗୌରବ ସାଇ ପ୍ରଣୀତା ମହାନ୍ତି ଜିଲ୍ଲାର ପ୍ରଥମ ମହିଳା ଭାବେ ବାୟୁସେନାର ଫ୍ଲାଇଙ୍ଗ ଅଫିସର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବାୟୁସେନାର ହାଇଦ୍ରାବାଦ ସ୍ଥିତ ଏୟାରଫୋର୍ସ ଏକାଡେମୀରୁ ୱେଦର ଫୋରକାଷ୍ଟିଂରେ ତାଲିମ ପ୍ରାପ୍ତ କରି ଗତ 20 ତାରିଖରେ ଫ୍ଲାଇଙ୍ଗ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ଗ୍ୱାଲିୟର ସ୍ଥିତ ବାୟୁସେନା କେନ୍ଦ୍ରରେ ଗ୍ରାଉଣ୍ଡ ୱେଦର ଅଫିସର ଭାବେ ତାଙ୍କୁ ପ୍ରଥମ ପୋଷ୍ଟିଂ ମିଳିଛି। ଫୁଲବାଣୀ ସହର କେନ୍ଦୁପଦରର ସାଇ ପ୍ରଣୀତା ଯୁକ୍ତ 2 ବିଜ୍ଞାନ ସରିଲା ପରେ ଆନ୍ଧ୍ରପ୍ରଦେଶରେ ସ୍ନାତକ ଓ ପଣ୍ଡିଚେରୀରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିଥିଲେ। ଏହାପରେ ସେ PhDରେ ନାମ ଲେଖାଇଥିଲେ, ହେଲେ ପରିବାରର ଆର୍ଥିକ ପରିସ୍ଥିତି ପାଇଁ ସେ PhD ପାଠପଢ଼ା ଅଧାରୁ ଛାଡ଼ି ଏକ ବେସରକାରୀ ପବ୍ଲିସିଂ କମ୍ପାନୀରେ ଚାକିରି କରିଥିଲେ। ଏଥିସହ ସେ ତାଙ୍କ ସାଙ୍ଗମାନଙ୍କ ଏବଂ ଦାଦାଙ୍କ ପ୍ରେରଣାରେ ବାୟୁସେନାରେ ଯୋଗଦେବା ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ପରୀକ୍ଷା ଆବେଦନ କରିଥିଲେ। ତୃତୀୟ ଚାନ୍ସରେ ସେ ଏଥିରେ କୃତକାର୍ଯ୍ୟ ହୋଇ ହାଇଦ୍ରାବାଦ ଏୟାରଫୋର୍ସ ଏକାଡେମୀରେ ତାଲିମ ଗ୍ରହଣ କରିବା ପରେ ସେଠାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଝିଅ ସାଇ ପ୍ରଣୀତା ମହାନ୍ତି, ବର୍ତ୍ତମାନ ସିଏ ବାୟୁସେନାରେ ଇଣ୍ଡିଆନ୍ ଏୟାରଫୋର୍ସରେ ମେଟ୍ରୋଲୋଜି ଅଫିସର ଫ୍ଲାଇଙ୍ଗ ଅଫିସରରେ ଜଏନ୍ କଲା ଏବଂ ତା'ର ମେଟ୍ରୋଲୋଜି ବ୍ରାଞ୍ଚ ସିଏ ଗତକାଲି ତାଙ୍କର ପାସ୍ ଆଉଟ୍ ହେଲା। ସେ ବର୍ଷା ଟ୍ରେନିଂ ନଥିଲା, ସିଏ ପାସ୍ ଆଉଟ୍ ହେଲା ଏବଂ କାଲି ତାଙ୍କୁ ରେଙ୍କ ମିଳିଲା। କାଲି ସକାଳୁ ଆମେ ଏଠି DD ବସି ତାଙ୍କର ଡିଟେଲଟା ପ୍ରୋଗ୍ରାମ ଟେଲିକାଷ୍ଟଟା ଦେଖୁଥିଲୁ ଏବଂ ସିଏ ତା'ର ପିଲାଟି ବେଳୁ ଏଇଠି ଭଲ ତା'ର କ୍ୟାରିୟର ବି ଫାଷ୍ଟ ଡିଭିଜନ କ୍ୟାରିୟର ଏଭଳି ଜାଗାରୁ ସିଏ ନିଜ ଚେଷ୍ଟା ନିଜ ଦେହ ସବଳରେ ଏବଂ ନିଜର ଚେଷ୍ଟାରେ ସିଏ ଏତେ ଦୂର ଯାଇପାରିଛି, ସେଥିପାଇଁ ଆମେ ସମସ୍ତେ ବି ଗର୍ବ ଅନୁଭବ କରୁଛୁ। ମାନେ ଖୁସି ମାନେ ଖୁସି କହି ହେଉନି, ତା ପାଇଁ ମୁଁ ବହୁତ ଗର୍ବିତ। ତା ପାଇଁ ସମସ୍ତେ ଏଇ ଯେଉଁ କନ୍ଧମାଳରେ ମଧ୍ୟ ବହୁତ ଖୁସି ଅଛନ୍ତି ବୋଲି ଶୁଣୁଛି, ବହୁତ ଖୁସି ଲାଗୁଛି। ତା ପାଇଁ ସିଏ ତା'ର ନିଜ ଚେଷ୍ଟାରେ ଏତିକି ଆଗେଇଛି, ସେଇଟା ବହୁତ ଖୁସି। ଭଗବାନଙ୍କର ଆଶୀର୍ବାଦ ତା ପାଖରେ ଥାଉ। ସାଇ ପ୍ରଣୀତା ପିଲାବେଳୁ ହିଁ ମେଧାବୀ ଥିଲେ ଏବଂ ସ୍କୁଲ ଓ କଲେଜର ବିଭିନ୍ନ ଡିବେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହେଉଥିଲେ। ଏହାଛଡ଼ା ସେ ଜଣେ ଭଲ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ମଧ୍ୟ। ତେବେ ସାଇ ପ୍ରଣୀତାଙ୍କ ବାପା ଶଙ୍କର ନାରାୟଣ ଜଣେ ସାଇ ସେବକ ହୋଇଥିବା ବେଳେ ତାଙ୍କ ଜେଜେବାପା ସେନାବାହିନୀରେ ନାୟକ ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ତେବେ ଝିଅ ବାୟୁସେନାର ଫ୍ଲାଇଙ୍ଗ ଅଫିସର ଭଳି ଏକ ମର୍ଯ୍ୟାଦାଜନକ ପଦବୀରେ ନିଯୁକ୍ତି ପାଇଥିବାରୁ ପୁରା ପରିବାରରେ ଖୁସି ଖେଳିଯାଇଛି। ଏୟାରଫୋର୍ସରେ ଜଏନ୍ କଲା, ମୁଁ ବହୁତ ଖୁସି। ଏମିତି ସେ ପଢ଼ାରେ ବହୁତ ବ୍ୟସ୍ତ ରହନ୍ତି, ଆଉ କାହା ସାଙ୍ଗରେ କିଛି ଝଗଡ଼ା ଫଗଡ଼ା ନାହିଁ କି କିଛି ନାହିଁ। ଏତେ ବହୁତ ବଢ଼ିଆ ଶାନ୍ତଶିଷ୍ଟ ପିଲା, ବହୁତ ଖୁସି ଲାଗିଲା। ଆମେ ଯେଉଁ ଶୁଣିକି ନା ବହୁତ ଖୁସି ଲାଗିଲା, ପୁରା ଇଏ ଲାଗିଲା, ନମ୍ବର ୱାନ୍ରେ ରହିଲେ ବୋଲି ଗୋଟେ ଖୁସି ପୁରା ଅଶ୍ୟ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ନାଁ ରହିଲା ପିଲାଙ୍କର। କନ୍ଧମାଳ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ବାହାରି ଦେଶର ବାୟୁସେନାରେ ଫ୍ଲାଇଙ୍ଗ ଅଫିସର ହେବାର ସୌଭାଗ୍ୟ ଅର୍ଜନ କରି ସାଇ ପ୍ରଣୀତା ଜିଲ୍ଲାର ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲାରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।